ହିନ୍ଦିଲ କାର୍ଡ଼ରେ କିଏ କରିବେ? ନବୀନ ବାବୁ ତ ପୁରା କାଚ ଘରେ ଅଛନ୍ତି, ହିନ୍ଦିଲ କାର୍ଡ଼ରେ କିଏ କରିବେ? ଯଦି ସବୁ ବିଧାୟକ ଯିବେ, ଏଇଟା ହେଲା କଂଗ୍ରେସକୁ କାଉଣ୍ଟର କରୁଛନ୍ତି। କାରଣ କଂଗ୍ରେସ ବାରମ୍ବାର କହିଛି ଯେ COVID-19ରେ ଯେପରି ଭାବରେ ପ୍ରବାସୀ ଆସିଲେ, ପ୍ରବାସୀଙ୍କ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର ହୋଇଛି ତାକୁ କେହି ବରଦାସ୍ତ କରିନାହାନ୍ତି ଗାଁ ଗହଳିରେ। ଏବଂ ମେଡ଼ିକାଲ ଫ୍ୟାସିଲିଟି ରାଜ୍ୟ ସରକାର କିଛି କରିପାରିଲେ ନାହିଁ, ଶହ ଶହ ହଜାର ହଜାର ଲୋକ ମରିଛନ୍ତି, ତାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏବଂ ଏ ଯେଉଁ ପଦଯାତ୍ରା କରୁଛନ୍ତି କୋଭିଡ଼ର, ଆଙ୍କେ କ'ଣ ସଫଳତା ସେ କଥା ସେ କହି ବୁଲୁଛନ୍ତି, ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ। କାରଣ ଯେପରି ଭାବରେ ଲୋକ ମରିଛନ୍ତି ତାକୁ କେହି ବରଦାସ୍ତ କରିନାହାନ୍ତି। ଏବଂ ଇଏ ଗୋଟେ ଚାଲ, ଲୋକଙ୍କୁ ମିଛ ସତ କହିକିରି ଭୁତେଇବା ପାଇଁ ଇଏ ଗୋଟେ ଚାଲ ବିଜୁ ଜନତା ଦଳର। ବିଜୁ ଜନତା ଦଳ ଆଇନରେ କେବେ ସଫଳ ହୋଇପାରିବ ନାହିଁ। କଂଗ୍ରେସ ଆଜିଠାରୁ ଦସ୍ତଖତ ଆରମ୍ଭ କରିଛି। କଂଗ୍ରେସ ଚାରିଆଡ଼େ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତ ବୁଲିବେ, ସମସ୍ତ ନେତା କର୍ମୀ ସମସ୍ତେ ବୁଲିବେ ଏବଂ ଦସ୍ତଖତ ଆରମ୍ଭ ଅଭିଯାନ ଚାଲିଛି। ଆମେ ଗୋଟେ ମାସ ଧରି ସାରା ରାଜ୍ୟରେ ଦସ୍ତଖତ ଅଭିଯାନ ଆମେ ଆରମ୍ଭ କରିଛୁ। ଆମେ ଦସ୍ତଖତ ମାଧ୍ୟମରେ ଆମେ ବାର୍ତ୍ତା ଦେବୁ ଯେ କୋଭିଡ଼ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ, ଏବଂ ରାଜ୍ୟ ସରକାର ଯେଉଁ ଖର୍ଚ୍ଚ କରିଛନ୍ତି ସେଇଟା ହଜାର ଶହ ଶହ କୋଟି ଟଙ୍କା ଆତ୍ମସାତ କରିଛନ୍ତି। ସେ ଆତ୍ମସାତକୁ ତାକୁ ତଦନ୍ତ କରିବା ଦରକାର। ଆର୍ଟିଆଇରେ ମାଗିଲେ କେତେ ଖର୍ଚ୍ଚ କଲେ ତାହା ଦେଉନାହାନ୍ତି। ବିଧାନସଭାରେ ମୁଁ ପ୍ରଶ୍ନ କରିଥିଲି ଯେ ପଞ୍ଚାୟତରେ ସ୍କୁଲରେ ଏବଂ କ୍ଲବରେ ଯେତେ ସବୁ କୋଭିଡ଼ ହସ୍ପିଟାଲ ବୋଲି କରିଥିଲେ ସେଇଠି ଲୋକଙ୍କୁ ଖାଇବାକୁ ମିଳିନି, ଏବଂ ଯେଉଁ କିଣା ହେଇଛି ଦୁର୍ନୀତି ହେଇଛି, ଏବଂ ତାକୁ କେତେ ଖର୍ଚ୍ଚ ହେଲା ମୁଁ ପଞ୍ଚାୟତରାଜକୁ ମାଗିଥିଲି, ତାର ଉତ୍ତର ସଂଗ୍ରହ କରାଯାଉଛି ବୋଲି ଉତ୍ତର ଦେଇଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ହରିଲୁଟ କରି ଖାଇଛନ୍ତି, ଯାହାଦ୍ୱାରା କି ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚେଇବୁ। ଏ ଯେଉଁ ଦୁର୍ନୀତିକି ଏବଂ ଲୋକଙ୍କ ପାଖରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କୋଭିଡ଼ ପରିଚାଳନାରେ, ବାରମ୍ବାର ବିଧାନସଭାରେ ଏକଥା ଉଠେଇଛୁ ଆମେ। ଏ ପରିପ୍ରେକ୍ଷୀରେ ଲୋକଙ୍କୁ ବୁଝେଇବା ପାଇଁ, ମିଛ ସତ କହିବା ପାଇଁ ତାଙ୍କେ ପଦଯାତ୍ରା କରୁଛନ୍ତି। ଇଲେକ୍ସନ ଉପନିର୍ବାଚନ ଆରମ୍ଭ ହେଉଛି, ଏଥର ଯେଉଁ କଟକଣା ଅଛି, 100 ଭିତରେ ରହିବ ରାଲିରେ କଟକଣା, ଏସବୁ କଟକଣାରେ କେତେ ବଡ଼ ଚ୍ୟାଲେଞ୍ଜ ପଲିଟିକାଲ ପାର୍ଟିମାନଙ୍କ ପାଇଁ ଲୋକଙ୍କ ପାଖକୁ ଯିବା ପ୍ରଚାର କରିବା? ନିଶ୍ଚିତ ଭାବରେ ଏ କଟକଣା ଯେଉଁ ହେଇଛି ଏଇଟା ପ୍ରଚାରକୁ ଆଘାତ କରିବ, ବ୍ୟତିକ୍ରମ କରିବ। ଏ ବ୍ୟତିକ୍ରମ ଯାହା ହଉ, କୋଭିଡ଼ ନାଁରେ ତ ତାଙ୍କେ ପାରି ହେବେ, କୋଭିଡ଼ ନାଁରେ ବିଜୁ ଜନତା ଦଳ ପାରି ହେବ। ଏ ପରିପ୍ରେକ୍ଷୀରେ ଆମେ ଏ ଯେଉଁ ଦେଇଛନ୍ତି ଇଲେକ୍ସନ କମିଶନ କିଏ? ଓଡ଼ିଶାରୁ ଜଣେ IAS ଅଫିସର ଯାଇଛନ୍ତି ଇଲେକ୍ସନ ଅଫିସର। ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେବେ, ଯାହା ତାଙ୍କୁ ଭିତିରିଆ କହିବେ, ଇଲେକ୍ସନ ଅଫିସର ସେ କଥା ଶୁଣିବେ। ଶାସକ ଦଳକୁ ସୁହାଇଲା ଭଳି ଆଙ୍କେ ନୀତି ଆଦର୍ଶ କରିଛନ୍ତି। ଆପଣଙ୍କୁ ଗୋଟେ କଥା କହିବି, ଜଗତସିଂହପୁର ଜିଲ୍ଲାପାଳ ସେ କେଉଁଠିକାର? ସେ ଜଗତସିଂହପୁରର ତିର୍ତ୍ତୋଲ, ତାଙ୍କ ଘର ହେଉଛି, ନିଜ ଘର ହେଉଛି ତିର୍ତ୍ତୋଲ। ଆଜି ସୁଦ୍ଧା କାହିଁକି ତାକୁ ସରକାର ଟ୍ରାନ୍ସଫର କରିନାହାନ୍ତି? ତ ନିୟମ ଅଛି ଯେ କୌଣସି ଲୋକ ଅଫିସର, ଜିଲ୍ଲା ପ୍ରଶାସନ, ଜିଲ୍ଲାସ୍ତରୀୟ ଅଫିସର ସେଇଠି ରହିପାରିବେ ନାହିଁ ଇଲେକ୍ସନ ସମୟରେ। ତାଙ୍କର ବାପା ଜଣେ ପଲିଟିକାଲ ଲୋକ, ବିଜୁ ଜନତା ଦଳ ଜଣେ ପଲିଟିକାଲ ସକ୍ରିୟ ଲୋକ, ଏବଂ ସେଇଠି ଜଣେ ଆଡ଼ିସନାଲ ତହସିଲଦାର ମଧ୍ୟ ଅଛନ୍ତି, ସିଏ ବି ତାଙ୍କ ବାପା ବି ଜଣେ ବିଜୁ ଜନତା ଦଳ ସକ୍ରିୟ କର୍ମୀ। ଏ ପରିପ୍ରେକ୍ଷୀରେ କଲେକ୍ଟର, ଆଡ଼ିସନାଲ ତହସିଲଦାର ଏମାନେ ପ୍ରଚାର କାର୍ଯ୍ୟ ଆଜିକି 2-3 ମାସ ହେଲା ଆରମ୍ଭ କରିଦେଇଛନ୍ତି। ଯୁଆଡ଼େ ବିଜୁ ଜନତା ଦଳର ନେତାମାନେ ବୁଲୁଛନ୍ତି, ତାଙ୍କ ସହିତ କଲେକ୍ଟର ଯାଉଛନ୍ତି, ଉଦ୍ଘାଟନକୁ ଯାଇଛନ୍ତି, ବିଭିନ୍ନ ଲୋକ କହିଛନ୍ତି ଯେ ତମେ ୟା ଉପରେ ଇଏ ବିଜୁ ଜନତା ଦଳକୁ ଭୋଟ ଦେବା କଥା କହିଛନ୍ତି। ମାନ୍ୟବର ନବୀନ ବାବୁଙ୍କ କଥା ପ୍ରଚାର କରିଛନ୍ତି କଲେକ୍ଟର ମହୋଦୟ
ତହସିଲଦାର ଆଡ଼ିସନାଲ ତହସିଲଦାର ମହୋଦୟ, ତେଣୁକରି ତୁରନ୍ତ ଇଲେକ୍ସନ୍ କମିଶନର ତୁରନ୍ତ ତାଙ୍କୁ ବଦଲି କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା କି ଠିକ୍ ଭାବରେ ନିର୍ବାଚନ ପରିଚାଳନା ହୋଇପାରିବ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆଜି କୁହାଯାଇଛି 100 ଜଣ ସୋସିଆଲ ଡିଷ୍ଟାନ୍ସରେ ବସିକି ପ୍ରଚାର କରିପାରିବେ, ଆପଣ ମିଟିଂ କରିପାରିବେ, ଲାଗୁଛି ହେଇପାରିବ? ଏଇଟା ସମ୍ଭବପର ନୁହଁ। ଯଦି କଂଗ୍ରେସ ଦଳ ଯଦି 101 ଲୋକ ହୋଇଯିବେ ତାହେଲେ ସେଇଟା ପୋଲିସ ପହଞ୍ଚିବ, ବିଜୁ ଜନତା ଦଳ ଯଦି 500 ଲୋକ ହେବେ ତାହେଲେ ପୋଲିସ ଆସିବନି, ଫୋନ୍ କଲେ ବି ପୋଲିସ ଆସିବନି। ଏଇଟା ପ୍ରମାଣିତ, ଆଗରୁ ବି ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଛି। ଉପନିର୍ବାଚନ ସମୟରେ ଅର୍ଥବଳ, ବାହୁବଳ, ସରକାରୀ କଳ ଏସବୁ ପ୍ରୟୋଗ କରିବା ତାଙ୍କର ହେଉଛି ଧର୍ମ। ଆଜ୍ଞା, ଆଉ ଗୋଟେ କଥା, ସମବାୟ ବିଭାଗର ଯେଉଁ ମନ୍ତ୍ରୀଙ୍କ ସମ୍ପର୍କୀୟମାନେ ଚାଷୀଙ୍କୁ ଋଣ କରାଇଦେବା ନାଁରେ କୋଟି କଣ୍ଡା ଲୁଟ୍ କରିଥିବାର ଅଭିଯୋଗ ଆସୁଛି ଆଠଗଡ଼ରୁ, ପ୍ରକୃତରେ ଘଟଣା କେମିତି ଦେଖୁଛନ୍ତି? ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିଶ୍ଚିତ ଭାବରେ ଏଗାର ଲୋକଲୋଚନକୁ ଆସିଛି। 600 କୋଟି ଟଙ୍କା ସେଇଟା ଆତ୍ମସାତ ହେଇଛି, ତାକୁ କ୍ରାଇମବ୍ରାଞ୍ଚ ସୋସିଆଲ ବ୍ରାଞ୍ଚ ତାକୁ ତଦନ୍ତ କରିବା ଦରକାର। ଏବଂ ଗଲାକାଲି 100 କୋଟି ଟଙ୍କାର ଦୁର୍ନୀତି, ଏକଥା ମୁଁ ଉଠାଇଥିଲି ଜିରୋ ଆୱାରରେ। ଧନ୍ୟବାଦ ଦେବୀ ମାନ୍ୟବର ବାଚସ୍ପତିଙ୍କୁ, ତାକୁ ମନ୍ତ୍ରୀକୁ ଉତ୍ତର ରଖିବ ନା ତା ଭିଜିଲାନ୍ସ ଇନକ୍ୱାରି କରିବା ପାଇଁ ଦେଲେ, ତଦନ୍ତ କରିବା ପାଇଁ ସେ କହିଲେ, କିନ୍ତୁ କ'ଣ ହେବ, ଭିଜିଲାନ୍ସ ବି ତାଙ୍କର, ପୋଲିସ ଅଫିସର ତାଙ୍କର, ଜିଲ୍ଲା ପରିଷଦ ତାଙ୍କର, ମନ୍ତ୍ରୀ ତାଙ୍କର, ଆହିଁରେ କିଛି ଫଳପ୍ରଦ ହେଲା ବେଳେ ଆମେ ଦୁଶୁନି, ସମ୍ଭବକୁ ଅପେକ୍ଷା କରାଯାଇଛି। ରାଜ୍ୟରେ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ବିଜୁବାବୁ ବାରମ୍ବାର ଦାବି କରୁଥିଲେ। ଦୁର୍ଭାଗ୍ୟ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦ୍ୱିତୀୟ ଇସ୍ପାତ କାରଖାନା ହୋଇପାରିଲା ନାହିଁ। ଜାନକୀ, ସ୍ୱର୍ଗୀୟ ଜାନକୀ ବାବୁ ସମୟରେ ଦ୍ୱିତୀୟ ଇସ୍ପାତ କାରଖାନା ହେଲା, କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ ଦ୍ୱିତୀୟ ଇସ୍ପାତ କାରଖାନା ହେଲା। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ବାରମ୍ବାର କଥା କୁହନ୍ତି, କିନ୍ତୁ ଦୁର୍ଭାଗ୍ୟ, ନୀଳାଞ୍ଚଳ ଇସ୍ପାତ କାରଖାନା ଦୀର୍ଘ 8-9 ମାସ ହୋଇଗଲା ବନ୍ଦ ହୋଇଗଲାଣି। ଯେଉଁ ଠିକା ଶ୍ରମିକ ଆଜିକି 8-9 ମାସ ହେଲା ଦରମା ପାଇନାହାନ୍ତି, ସେଠିକାର ଶ୍ରମିକମାନେ ମଧ୍ୟ ଦରମା, କେହି ପରମାନେଣ୍ଟ ଶ୍ରମିକମାନେ ଦରମା ପାଇନାହାନ୍ତି। ଗୋଟେ ଠିକା ଶ୍ରମିକ ଆତ୍ମହତ୍ୟା ବି କରିସାରିଲେଣି, ଖାଇବାକୁ ପାଉନାହାନ୍ତି ଲୋକ, ତଥାପି ନବୀନ ବାବୁଙ୍କର ଚେତା ଚୈତନ୍ୟ ଫେରିନାହିଁ। ଆମେ ନିବେଦନ କରୁଛୁ, ଦୟାକରି ନବୀନ ବାବୁ ଯେଉଁ ବିଜୁବାବୁଙ୍କର ସ୍ୱପ୍ନ ସାକାର କଥା କହୁଛନ୍ତି, ଦୟାକରି ତାକୁ ନୀଳାଞ୍ଚଳ ଇସ୍ପାତ କାରଖାନାକୁ ତୁରନ୍ତ ପରିଚାଳନା କରନ୍ତୁ, ଖୋଲନ୍ତୁ, ତାଲା ବନ୍ଦ ଅଛି, ଖୋଲନ୍ତୁ, ତାକୁ କିପରି ଭାବରେ ପରିଚାଳନା କରାଯିବ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଆଉ ଗୋଟେ କିଛି ଅଭିଯୋଗ ନେଇକି ଆପଣଙ୍କ ପାଖକୁ ଲୋକ ଆସିଛନ୍ତି, ଏମ୍ସିଏଲ୍ରେ ଯେଉଁମାନଙ୍କର ଜମି ଯାଇଛି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ଏମ୍ସିଏଲ୍ରେ ଯେଉଁମାନଙ୍କୁ କ୍ଷତିପୂରଣ ଦେବା କଥା ରାଜ୍ୟ ସରକାର ଆଜି ସୁଦ୍ଧା ଦେଇନି। ଇଏ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ତାଙ୍କ କ୍ଷତିପୂରଣ ଦେବା କଥା, କିନ୍ତୁ ଦୁର୍ଭାଗ୍ୟ ଆଜି ସୁଦ୍ଧା ସରକାର ତା ଉପରେ ନଜର ଦେଉନାହାନ୍ତି। ବିଧାନସଭାରେ ବି ଏକଥା ଥରେ ଉଠାଇଥିଲୁ, କିନ୍ତୁ ସରକାର, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଅନୁରୋଧ କରୁଛୁ, ଦୟାକରି ଯେଉଁମାନେ ଅଛନ୍ତି ଏମ୍ସିଏଲ୍ରେ, ତାର ଜମି ବାଡ଼ ଘର ଦ୍ୱାର ଯାଇଛି, ତାକୁ ସରକାର ତୁରନ୍ତ ତାଙ୍କୁ ସାହାଯ୍ୟ କରନ୍ତୁ।